Jay Hind friends, welcome to Bijay Academy YouTube ଚ୍ୟାନେଲରେ ଆଜିର ବିଷୟବସ୍ତୁଟି ହେଉଛି ଓଡ଼ିଶାର ନିଖୋଜ ଶିଶୁ। ଲେଖକ ରାଜୀବ କୁମାର ନାୟକ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଦେଶରେ ନିଖୋଜ ଶିଶୁ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ, ଏନ୍ସିଆର୍ବି ସୂତ୍ର ଅନୁଯାୟୀ 2020ରେ ଦେଶର 59,262 ଜଣ ଶିଶୁ ନିଖୋଜ ହୋଇଥିବା ଜଣାଯାଏ। ଠିକ୍ ସେହିପରି 2016 ମସିହାରେ ଦେଶରେ ନିଖୋଜ ଥିବା ଶିଶୁ ସଂଖ୍ୟା 63,407 ଥିବାବେଳେ ଏହି ସଂଖ୍ୟା 2017 ମସିହାରେ 63,349 ଏବଂ 2018 ମସିହାରେ 67,134 ରହିଥିଲା। ଏହି ସମୟରେ ମଧ୍ୟରେ ସବୁଠାରୁ ଅଧିକ ଶିଶୁ ନିଖୋଜ ଘଟଣା ମଧ୍ୟପ୍ରଦେଶ ଘଟିଥିବା ବେଳେ ଦ୍ୱିତୀୟରେ ପଶ୍ଚିମବଙ୍ଗରେ ରହିଥିବା ଜଣାଯାଏ। 2019ରେ ଦେଶର ନିଖୋଜ ହୋଇଥିବା ଶିଶୁ ସଂଖ୍ୟା 73,138। 2008ରୁ 2020 ମଧ୍ୟରେ ଭାରତରେ ଶିଶୁ ନିଖୋଜ ଥିବା 13 ଗୁଣ ବୃଦ୍ଧି ପାଇଥିବା ଏନ୍ସିଆର୍ବି ପକ୍ଷରୁ କୁହାଯାଇଛି। ତଥ୍ୟ ଅନୁଯାୟୀ 2008ରେ ସାତ ହଜାର ପାଞ୍ଚ ଛଅଶହ ପଚାଶ ଶିଶୁ ନିଖୋଜ ଖବର ହସ୍ତଗତ ହୋଇଥିଲା। କୋଭିଡ଼ ସମୟରେ ଶିଶୁ ନିଖୋଜ ଘଟଣା ଯଥେଷ୍ଟ ବୃଦ୍ଧି ପାଇଥିବା ଚର୍ଚ୍ଚାରେ ପରିସରକୁ ଆସିଥିଲା। 2 ବର୍ଷର କୋଭିଡ଼ ସମୟରେ ଚାଲାଣ ବୃଦ୍ଧି ପାଇଥିବା ଜଣାଯାଏ। କିଛି ଶିଶୁଙ୍କୁ ପିତାମାତାଙ୍କ ସମ୍ମତିରେ ଚାଲାଣ କରାଯାଉଥିବା ବେଳେ ଆଉ କିଛି ଶିଶୁ ନିଖୋଜ ନିଜ ଇଚ୍ଛାରେ ଚାଲାଣକାରୀ ସହ ଚାଲିଯାଉଥିବା ଅନୁଧ୍ୟାନରୁ ଜଣାଯାଇଛି। ଆଶ୍ଚର୍ଯ୍ୟର ବିଷୟ ଯେ କୋଭିଡ଼ ଜନିତ ତାଲାବନ୍ଦ ସତ୍ତ୍ୱେ 2021ରେ ପାଞ୍ଚ ହଜାର ନଅଶହ 59,544 ଜଣ ଶିଶୁ ନିଖୋଜ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବାଳିକା ସଂଖ୍ୟା ପ୍ରାୟ ବେଶୀ ରହିଥିବା ଜଣାଯାଏ। ବିଶେଷ କରି 2018ରେ ନିଖୋଜ ଶିଶୁ ମଧ୍ୟରେ ଶିଶୁ କନ୍ୟାର ଅଂଶ ପ୍ରାୟ 70% ଥିବାବେଳେ 2019ରେ ଏହା 71 ଏବଂ 2020ରେ ତା 77 ଶତକଡ଼ାକୁ ବୃଦ୍ଧି ପାଇଥିବା ଏନ୍ସିଆର୍ବି ତଥ୍ୟ କୁହେ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ 2019ରେ ନିଖୋଜ ଶିଶୁ ସଂଖ୍ୟା 3,115, 151 ଥିବାବେଳେ 2020ର ପ୍ରଥମାର୍ଦ୍ଧରେ ଏହା ସଂଖ୍ୟା 5,503ରେ ପହଞ୍ଚିଥିବା ଜଣାଯାଏ। 2021 ଓଡ଼ିଶାର ନିଖୋଜ ଶିଶୁ ସଂଖ୍ୟା 7,404, ଯେଉଁଥିରେ କି ଝିଅ ସଂଖ୍ୟା 6,399 ଏବଂ ପୁଅ ସଂଖ୍ୟା 1,005। 2019ର ଚିତ୍ର ଦେଖିଲେ ଅପହରଣ ଜନିତ ଥାନାର ପିତାମାତା ଦେଇଥିବା ମାମଲା ମାତ୍ର 160 ଏବଂ ନିଖୋଜ ଶିଶୁ ସଂଖ୍ୟା 43,316। ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଅନୁଯାୟୀ ମୋଟ ଅପହରଣ ହୋଇଥିବା ଶିଶୁ ସଂଖ୍ୟା 4,476। 2019 ଏନ୍ସିଆର୍ବି ତଥ୍ୟ ଅନୁଯାୟୀ ପ୍ରତି 5 ଜଣ ନିଖୋଜ ଶିଶୁଙ୍କ କେବଳ ଜଣଙ୍କୁ ଉଦ୍ଧାର କରିବାର ଓଡ଼ିଶା ପୋଲିସ ସକ୍ଷମ ହୋଇଛି ଏବଂ ସମଗ୍ର ଦେଶରେ ଏହା ସବୁଠାରୁ କମ୍। ପ୍ରତି 24 ଘଣ୍ଟାରେ ଓଡ଼ିଶାରେ 13 ଜଣ ଓ ଦୁଇରୁ 11 ଜଣ କେବଳ ଝିଅ ଚାଳନ ହେବା କିଛି ଛୋଟ କଥା ନୁହେଁ। ନୟାଗଡ଼ରେ 5 ବର୍ଷର ଶିଶୁ ପୁରୀର ଚାଳନା ଏବଂ ହତ୍ୟା ଭଳି ଘଟଣା ଦୀର୍ଘ ଦିନ ଧରି ଗଣମାଧ୍ୟମର ବିଷୟ ପାଲଟିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅତୀତରେ ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ ଦେଇଥିବା ରିପୋର୍ଟ ଅନୁଯାୟୀ କେବଳ ଦକ୍ଷିଣ ଏସିଆରେ 5 କୋଟି ମହିଳା ନିଖୋଜ କିଛି ଛୋଟ ସଂଖ୍ୟା ନୁହେଁ। ଏହା ଭିତରେ ଅନେକ ନାବାଳିକା ମଧ୍ୟ ରହିଥିବେ। ନିଖୋଜ ଶିଶୁ ସଂଖ୍ୟା ବୃଦ୍ଧି ପାଇବାର କାରଣ ଖୋଜିଲେ ଏହା ଭିତରେ ଅପହରଣ, ଚାଳନା, ସ୍ୱଇଚ୍ଛାରେ ପଳାୟନ, ହଜିଯିବା ଇତ୍ୟାଦି ପ୍ରମୁଖ କାରଣ ଆସିବ। ଶିଶୁ ପାଠପଢ଼ାରେ ଅମନୋଯୋଗୀ ହେବା, ପରୀକ୍ଷାରେ କମ୍ ନମ୍ବର ରଖିବା ଇତ୍ୟାଦି ଫଳରେ ପିତାମାତା ଗାଳିଗୁଲଜ କରିବା ଦ୍ୱାରା ଏକୁଟିଆ ହୋଇ ଏକୁଟିଆ ଏମ୍ବ କିମ୍ବା ନିଜ ସମବୟସ୍କ କିମ୍ବା ନିଜଠାରୁ କିଛି ବୟସ ଅଧିକ ଥିବା ପିଲାଙ୍କ ସଂସ୍ପର୍ଶରେ ଆସି ପରିବାର ଛାଡ଼ି ପଳାଇବା ଦେଖାଯାଇଥାଏ। ସେତେବେଳେ ବାହାରେ ରହିଥିଲେ ଆରାମଦାୟକ ଜୀବନ ବଞ୍ଚାଇବା ଭାବି କିଛି ଶିଶୁ ଅଧାରୁ ପାଠ ଛାଡ଼ି ବାହାରେ ରହୁଥିବା ନିଜ ଗାଁକୁ ପିଲାଙ୍କୁ ଦେଖି ପଳାୟନ କରିଥାନ୍ତି। କିଛି ସ୍ଥାନରେ ଚାଳନ ସକାଶେ ରାକେଟ କାମ କରୁଛି। ଏହି ରାକେଟ ସବୁ ଘର କାମ କରାଇବା, ଚଳଚ୍ଚିତ୍ର, ଧାରାବାହିକ ଇତ୍ୟାଦିର କାମ ଦେବା, କମ୍ପାନୀ ଚାକିରି ଯୋଗାଇବା ନାଁରେ ଚାଳନ କରି ଯୌନ କାରବାର ଲଗାଇବା ଭଳି ଘଟଣା ଦେଖାଯାଇଥାଏ। ଭିକ୍ଷାବୃତ୍ତିରେ ନିୟୋଜିତ କରିବା ସକାଶେ ମଧ୍ୟ ଚାଳନ କରାଯିବା ଦେଖାଯାଇଥାଏ। ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ରାୟଗଡ଼ା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଭଳି ଜିଲ୍ଲାରେ ଚାଳନ ମାତ୍ରା ବେଶୀ। ଏଠାରେ ସ୍ୱଳ୍ପ ଶିକ୍ଷିତ ତଥା ସରଳ ଆଦିବାସୀ ଝିଅଙ୍କ ଦୁର୍ବଳତାର ସୁଯୋଗ ନେଇ ଚାଳନ ବେଶୀ ହେଉଥିବା ଜଣାଯାଏ। ଆହୁରି ମଧ୍ୟ କିଛି ରାଜ୍ୟରେ ଶିଶୁ ସଂଖ୍ୟା କମିଯିବା ଦ୍ୱାରା ସେମାନେ ଓଡ଼ିଶା ଭଳି ବାହାରୁ ରାଜ୍ୟକୁ ଆସି ଅର୍ଥ ବିନିମୟରେ ବିବାହ ଲୋଭ ଦେଖାଇ ଝିଅମାନଙ୍କୁ ନେଇ ଯାଉଛନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ନିଜ ପରିବାର ସହିତ ସମ୍ପର୍କ ରହୁନାହିଁ। ଶସ୍ତାରେ ମୂଲ୍ୟ ଲଗାଇବା ପାଇଁ ସଂଗଠିତ ଭାବରେ ରାକେଟ କାମ ଚାଲୁଛି। ଓଡ଼ିଶା ପୋଲିସ ଏଥିସକାଶେ ଆଦୌ ସକ୍ରିୟ ନଥିବା ସମାଜସେବୀମାନେ ଦାବି କରୁଥିବା ବେଳେ ପୁଲିସ କହୁଛି ଯେ ପିତାମାତା ଅନେକ ଡେରିରେ ମାମଲା ରୁଜୁ କରୁଛନ୍ତି। ଜାତୀୟ ମାନବାଧିକାର କମିଶନ, ପଞ୍ଚାୟତ ପ୍ରତିନିଧି, ମ୍ୟୁନିସିପାଲିଟି ପ୍ରତିନିଧି, ଗ୍ରାମ ସ୍ତରରେ କାର୍ଯ୍ୟରତ ଅନ୍ୟାନ୍ୟ କମିଟି ଇତ୍ୟାଦିର ସଭ୍ୟମାନଙ୍କୁ ନିଖୋଜ ଶିଶୁର ଉଦ୍ଧାର ନିମନ୍ତେ ସହାୟତା ପ୍ରଦାନ ଗୁରୁତ୍ୱାରୋପ କରୁଥିବା ବେଳେ ଓଡ଼ିଶା ପୋଲିସ ଏହା ପ୍ରାୟତଃ କାର୍ଯ୍ୟକାରୀ କରିବାର ଅସମର୍ଥ ରହିଛି। ପୋଲିସ ପେଟ୍ରୋଲିଂ, ଗାଡ଼ି ମୁହଁ ଚିହ୍ନିବା ନିମନ୍ତେ ବ୍ୟୟବହୁଳ ସଫ୍ଟୱେର୍ ଲଗାଇବା ଆବଶ୍ୟକ। ଶିଶୁ ନିଖୋଜ ରୋକିବା ନିମନ୍ତେ ଗ୍ରାମ ସ୍ତରରେ କାର୍ଯ୍ୟରତ ଶିଶୁ ସୁରକ୍ଷା କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। କମିଟି କେବଳ ଗଠନରେ ସୀମିତ ନ ରହି ସକ୍ରିୟ ଅଂଶଗ୍ରହଣ ସ୍ୱରୂପ ପ୍ରତିରୋଧାତ୍ମକ ଏବଂ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରିବା ସକାଶେ ଯତ୍ନଶୀଳ ହେବା ବାଞ୍ଛନୀୟ। ଏହାଦ୍ୱାରା ଲୋକ ସଚେତନ ହେବେ। ଏଭଳି ମାମଲା ସାମ୍ନାକୁ ଆସିଲେ ତୁରନ୍ତ କାର୍ଯ୍ୟରତ କମିଟି ଥାନାରେ ସକ୍ରିୟ ହେବ। ଶିଶୁ ଡେସ୍କ, ଶିଶୁ ମଙ୍ଗଳ ସମିତି ଇତ୍ୟାଦିର ଜଣାଇବେ। ନିଖୋଜ ଶିଶୁଙ୍କ ସଂଖ୍ୟା ରୋକିବା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଖର୍ଚ୍ଚ ବୃଦ୍ଧି କରିବା ଆବଶ୍ୟକ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।